ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୁପଚୁପ ନେଇ ଆସିଛି। ଦେଖୁ ଦେଖୁ ପାଟିର ନାଳ ବୋହିବ। ମୋ ଗୁପଚୁପ କେତେ ସୁନ୍ଦର ଫୁଲିଛି ଆଉ କ୍ରଞ୍ଚି ବି ହେଇଛି। ଚାଲନ୍ତୁ ଏବେ ଭିଡିଓକୁ ଷ୍ଟାର୍ଟ କରିବା। Audio Jungle. ପ୍ରଥମେ ଗୋଟେ ବାଉଲରେ ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ସେଇ କପରେ ମାପିକି ସେତିକି ଅଟା ବି ନେଇଛି। ତା ସହ ହାଫ ଚାମଚ ସୋଢା ନେଇଛି ଆଉ ଗୋଟେ ବଡ ଚାମଚ ବେସନ ନେଇଛି। ବେସନ ପକେଇବା ଦ୍ୱାରା ଆମର ଗୁପଚୁପ ଗୁଡିକ ବହୁତ ଭଲରେ ଫୁଲିବ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟିକି ଗୋଟେ ଭଲ ଟାଇଟ do ବନେଇଦବା। ଏବେ ଯେତେ ଚକଟିବା କଥା ଚକଟିବା, କିନ୍ତୁ ପରେ ଏହାକୁ ଆଉ ଚକଟା ଯିବନି। Do ଏବେ ଆମର ରେଡି ହେଇଯାଇଛି। ଏବେ ଏହାକୁ ଗୋଟେ ପଲିଥିନରେ 2 ଘଣ୍ଟା ପାଇଁ ଆମେ ରଖିଦବା ପ୍ୟାକ୍ କରିକି, ଯେମିତି ତା ଭିତରକୁ ପବନ ଯିବନି। ନର୍ମାଲ ରୁମ୍ ଟେମ୍ପରେଚରରେ ରଖିବା ଆଉ କଭର କରିକି ହିଁ ରଖିବେ। 2 ଘଣ୍ଟା ଏହାକୁ ମୁଁ କଭର କରିକି ରଖିଦେଲି। ଏବେ ଆମେ ଖଟା ପାଣିକୁ ବନେଇବା। ଗୋଟେ ଗ୍ରାଇଣ୍ଡର ଜାର ନବା, ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ଗୋଟେ ଚାହା ଛଣା ସାହାଯ୍ୟରେ ଏହାକୁ ଛାଣିଦବା। ମୁଁ କିଛି ତେନ୍ତୁଳିକୁ ବତୁରେଇ ଦେଇଥିଲି ପାଣିରେ, ଏବେ ତାକୁ ବି ଛାଣିଦବା। ଏବେ ସେଥିରେ ଲୁଣ, ଜିରା ଲଙ୍କା ପାଉଡର ଆଉ ଜଲଜିରା ଆଡ କରି ରେଡି କରିଦବା ଖଟା ପାଣି। ଏବେ ଆମେ ଆଳୁ ଚଟଣି ବି ରେଡି କରିଦବା। ମୁଁ କିଛି ସିଝା ଆଳୁ ନେଇଛି, ସେଥିରେ ଲୁଣ, ଜିରା ଲଙ୍କା ପାଉଡର, କଞ୍ଚା ଲଙ୍କା ଆଉ କଟା ପିଆଜ, ତା ସାଙ୍ଗରେ ଚାଟ ମସଲା ଆଉ ଜିରା ପାଉଡରକୁ ଦେଇ ଭଲ ଭାବରେ ଚକଟିବା। ଆଳୁକୁ ଖଣ୍ଡ ଖଣ୍ଡ ରଖିବେ ଯେମିତି କି ପାଟିରେ ବାଜିବ। ଲାଷ୍ଟକୁ କିଛି ଧନିଆ ପତ୍ର ଆଡ କରିବା, ତା ସହ ଜିରା ଲଙ୍କା ଗୁଣ୍ଡ ଆଉ କରି ପାଉଡର ଆଡ କରି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦବା। ଆମର ଏବେ ରେଡି ହେଇଯାଇଛି ଆଳୁ ଚଟଣି। ଏମିତି ହିଁ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମର 2 ଘଣ୍ଟା ହେଇଗଲାଣି। ଏବେ ସେଇ ଡୋକୁ ଆମେ ପଲିଥିନରୁ କାଢିଦବା ଆଉ ଟିକେ ଆମେ ଚକଟି ଦବା। ଯାହାକୁ ଯୋଉ ସାଇଜର ଗୁପଚୁପ ଖାଇବାର ଅଛି ସେଇ ସାଇଜର ଆମେ ଗୋଲା ବନେଇଦବା ଆଉ ଗୋଟେ ପରେ ଗୋଟେ ଏହାକୁ ଆମେ ବାଉଲରେ ରଖିଦବା। ବେଶୀ ବଡ ସାଇଜର କରିବେନି, ନହେଲେ ଭଲରେ ଫୁଲିବନି। କେହି କାହା ସାଙ୍ଗରେ ନ ଲାଗିବା ପାଇଁ ତା ଉପରେ କିଛି ଅଟାକୁ ଆମେ ଦେଇଦବା ଆଉ ଭଲ ଭାବରେ ମିକ୍ସ କରିଦେଲା ପରେ ଏହାକୁ ଆଉ 10 ମିନିଟ ଘୋଡେଇକି ରଖିଦବା। ଏବେ ଏହାକୁ ଆମେ ଗୋଟେ ପରେ ଗୋଟେ ବେଲିବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏହାକୁ ଗୋଟେ ପରେ ଗୋଟେ ପ୍ଲେଟରେ ରଖିଦବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦବା ଆଉ ମିଡିୟମ ଫ୍ଲେମରେ ରଖିକି ଏହାକୁ ଛାଣିବା। ଟିକେ ଅଧିକ ଟାଇମ ଗ୍ୟାସରେ ରଖିକି ଏହାକୁ ଛାଣିବା ଯେପର୍ଯ୍ୟନ୍ତ ରେଡ୍ ନ ହେଇଛି। ଯଦି ଜଲ୍ଦି କାଢିଦବା କିଛି ଟାଇମ ପରେ ଏହା ପୁରୀ ଭଳିଆ ପୁରା ନରମ ହେଇଯିବ। ଆପଣମାନେ ଦେଖିପାରୁଥିବେ ତ ନିଶ୍ଚିନ୍ତ ମୋ ଗୁପଚୁପ କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନେ ଏଇ ପ୍ରୋସେସରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ଆପଣମାନଙ୍କ ଗୁପଚୁପ ବି ମୋ ଭଳି ପୁରା ଫୁଲିବ। ଏମିତି ଗୁପଚୁପ ଘରେ ବନେଇଲେ ଆଉ ଦୋକାନ ଯିବା ପାଇଁ ପଡିବନି। କେତେ ସୁନ୍ଦର ଫୁଲିଛି ଆଉ କେତେ କ୍ରଞ୍ଚି ହେଇଛି ଆପଣମାନେ ନିଶ୍ଚିନ୍ତ ତ ଦେଖୁଥିବେ। ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ ଘରେ। ଯିବା ପୂର୍ବରୁ ମୋ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚିନ୍ତ କରିକି ଯାଆନ୍ତୁ। ରହୁଛି, ବାଏ ବାଏ।